ଧନ୍ୟ ଗୃହସ୍ଥାଶ୍ରମ ପରିବାର ମଧ୍ୟ ଆମର ଏକ ଶରୀର ଅଟେ। ଶାରୀରିକ ସମସ୍ୟା ପରେ ପାରିବାରିକ ଓ ଆର୍ଥିକ ସମସ୍ୟା ରହିଛି। ପରିବାର ମଧ୍ୟ ଏକ ପ୍ରକାର ସାମାଜିକ ଶରୀର ଅଟେ। ମନୁଷ୍ୟ ନିଜ ଶରୀର ପର୍ଯ୍ୟନ୍ତ ସୀମିତ ରହେନାହିଁ। ନିଜ ସ୍ତ୍ରୀ, ପୁତ୍ର, କନ୍ୟା ଆଦିଙ୍କୁ ନେଇ ତାକୁ ଏକ ପରିବାର ଗଠନ କରିବାକୁ ପଡ଼େ। ଗୋଟିଏ ଘରେ ବାସ କରୁଥିବା ଗୋଟିଏ କୁଟୁମ୍ବ ମଧ୍ୟ ଏକ ପ୍ରକାର ଗୋଟିଏ ଶରୀର ଅଟେ। ଯେପରି ନିଜ ଶରୀରରେ ପାଳନ ପୋଷଣ ସୁଖ ଦୁଃଖ ପ୍ରତି ଚିନ୍ତା କରିବାକୁ ପଡ଼େ, ସେହିପରି ପରିବାରର ପ୍ରତ୍ୟେକ ବ୍ୟକ୍ତି ପାଇଁ ଆମକୁ ଚିନ୍ତା କରିବାକୁ ପଡ଼େ। ତାଙ୍କ ଦାୟିତ୍ୱ ମୁଣ୍ଡ ଉପରକୁ ନେବାକୁ ପଡ଼େ। ଆର୍ଥିକ ଦୃଷ୍ଟିରୁ ମଧ୍ୟ ନିଜ ଦେହ ଭଳି ସମସ୍ତଙ୍କ ଭରଣ ପୋଷଣ କରିବା, ସେମାନଙ୍କୁ ସୁସ୍ଥ ଓ ପ୍ରସନ୍ନ ରଖିବା, ପ୍ରଗତିଶୀଳ କରିବା ଆବଶ୍ୟକ ହୋଇଥାଏ। ପରିବାରର ଲୋକେ ସୁଖୀ ଓ ଦୁଃଖୀ ହେବା, ଭଲ ବା ମନ୍ଦ ହେବା ଉପରେ ଆମ ମନର ପ୍ରସନ୍ନତା ବା ଅପ୍ରସନ୍ନତା ନିର୍ଭର କରେ। ପ୍ରତ୍ୟେକ ଚାହାନ୍ତି ଯେ ତାଙ୍କ ପରିବାରର ପ୍ରତ୍ୟେକ ବ୍ୟକ୍ତି ଉତ୍ତମ ଚରିତ୍ର ବିଶିଷ୍ଟ ହୁଅନ୍ତୁ। ନିଜ ପଡ଼ୋଶୀ ମଧ୍ୟରୁ ଯଦି କୌଣସି ପରିବାର ଅସ୍ତବ୍ୟସ୍ତ ହୋଇଥାଏ, ଦୁଃଖ କଷ୍ଟରେ ବୁଡ଼ି ରହିଥାଏ, ତେବେ ଲୋକେ ତାକୁ ଉପହାସ କରିବା ଉଚିତ ନୁହେଁ। ନିଜ ପରିବାର ମଧ୍ୟରୁ କୌଣସି ଜଣେ ବ୍ୟକ୍ତି ଯଦି ମନ୍ଦ ସ୍ୱଭାବ ବିଶିଷ୍ଟ ହୁଏ, ତାର ପ୍ରଭାବ ଆମର ଆର୍ଥିକ ସ୍ଥିତି ପ୍ରତିଷ୍ଠା ଉପରେ ପଡ଼େ। ଶରୀରର କୌଣସି ଅଂଶ ପୀଡ଼ିତ ହେଲେ ଯେପରି ଆମକୁ କଷ୍ଟ ଲାଗେ, ସେହିପରି ପରିବାରର ଅବ୍ୟବସ୍ଥା ଆମକୁ ବାଧେ। ତେଣୁ ପ୍ରତ୍ୟେକ ଇଚ୍ଛା କରନ୍ତି ଯେ ତାଙ୍କ ପରିବାରର କର୍ମକ୍ଷମତା, ପ୍ରେମ, ସତ୍ୟତା, ସ୍ନେହ, ଭକ୍ତି, ସେବା, ସଦ୍ଗୁଣ, ପୁରୁଷାର୍ଥ ଓ ମିତବ୍ୟୟିତା ଉପରେ ପ୍ରତିଷ୍ଠିତ ହେଉ। ଘରର କୌଣସି ବ୍ୟକ୍ତି ଅସତ୍ ଉପାୟରେ ଧନ ଅର୍ଜନ କରେ, ଚୋରି କରେ, ମିଥ୍ୟା କହେ, ଅନ୍ୟକୁ ଠକେ, ଏହା କେହି ସହ୍ୟ କରିପାରନ୍ତି ନାହିଁ। ଏହିପରି ଅନେକ ପରିବାର ଅଛନ୍ତି। କେହି ଚାହେଁ ନାହିଁ ମୋ ସ୍ତ୍ରୀ ବ୍ୟଭିଚାରିଣୀ ହେଉ, ମୋ ପୁଅ ଘରୁ ବାହାରକୁ ଚୋରି କରୁ, ପିଲାମାନେ ନିଜ ନିଜ ମଧ୍ୟରେ କଳି ତକରାଳ କରନ୍ତୁ, ଭାଇ ଭାଇ ମଧ୍ୟରେ ପରସ୍ପର ପ୍ରତି ସ୍ନେହ ସହାନୁଭୂତି ପ୍ରଦର୍ଶନ ନ କରନ୍ତୁ। ଏହିସବୁ ପରିବାରରେ ଘଟିଲେ ମନରେ ଅତି କଷ୍ଟଜାତ ହେବା ସ୍ୱାଭାବିକ ଅଟେ। ପରିବାରର କୌଣସି ବ୍ୟକ୍ତି ଦେହରେ କୌଣସି ଦୁର୍ଗୁଣ ବଢ଼ିଲେ ଘରର ସମସ୍ତ ବ୍ୟବସ୍ଥା ଅସ୍ତବ୍ୟସ୍ତ ହୋଇପଡ଼େ। ସେହି ଦୁର୍ଗୁଣ ସମାଜରେ ମଧ୍ୟ ଅଶାନ୍ତି ଉତ୍ପନ୍ନ ହୁଏ। ନିଜ ଘରର କୌଣସି ବ୍ୟକ୍ତି ବଜାର ସଉଦା କିଣିବାକୁ ଯାଇ ସେଥିରୁ କିଛି ପଇସା ବଞ୍ଚାଇ ଘରେ ଭୁଲରେ ହିସାବ ଦିଏ, ତେବେ ତାର ପ୍ରଭାବ ଘରର ଆର୍ଥିକ ସ୍ଥିତି ଉପରେ ପଡ଼େ। କେବେ ସେ ଯଦି ଧରା ପଡ଼େ, ତେବେ ଘରର ସମସ୍ତଙ୍କ ଅପ୍ରିୟ ହୋଇପଡ଼େ। ସେ ଘରର ଅନ୍ୟ କୌଣସି ଆର୍ଥିକ ଦାୟିତ୍ୱ ବହନ କରିବା ସକାଶେ ଅଯୋଗ୍ୟ ହୋଇପଡ଼େ। ଏହିଭଳି ଚୋରି କରିବାରେ ଅଭ୍ୟସ୍ତ ବାଳକ ଭବିଷ୍ୟତରେ ଯଦି ବ୍ୟବସାୟ କରେ, ତେବେ ସେ କଳାବଜାରୀ, ଅପମିଶ୍ରଣ, ମାପ ଓ ଓଜନରେ ଗ୍ରାହକଙ୍କୁ ଠକିବା ବିଷୟରେ ଧୁରନ୍ଧର ହୁଏ। ଯଦି ସେ ଚାକିରି କରେ, ତେବେ ଲାଞ୍ଚ ଖାଇବା ଆଦି କାର୍ଯ୍ୟ କରେ। ଏହିଭଳି ଦୁଶ୍ଚରିତ୍ର ବ୍ୟକ୍ତିଙ୍କ କଥା ଲୁଚି ରହେ ନାହିଁ। ତାହା ଦିନେ ନା ଦିନେ ଲୋକଙ୍କ ଚକ୍ଷୁରେ ପଡ଼େ। ଲୋକେ ତାକୁ ଶେଷରେ ଘୃଣା କରନ୍ତି। ତାକୁ କେହି ହେଲେ ଭଲ ପାଆନ୍ତି ନାହିଁ। ଶିଷ୍ଟାଚାର ଦୃଷ୍ଟିରୁ ଲୋକେ ତାହା ସହିତ କଥାବାର୍ତ୍ତା କରନ୍ତି, ମାତ୍ର ପ୍ରକୃତ ସାହାଯ୍ୟ କରିବା ସମୟ ଆସିଲେ ସମସ୍ତେ ମୁହଁ ମୋଡ଼ି ଚାଲିଯାଆନ୍ତି। ଭିତରେ ଭିତରେ ଯେଉଁ ଘୃଣା ଯାଏ, ତାହା ଶେଷରେ ଅସହଯୋଗ ରୂପେ ପ୍ରକାଶିତ ହୁଏ। କେବେ କେବେ ତାର ମିତ୍ରମାନେ ମଧ୍ୟ ତା ପ୍ରତି ଘୃଣା କରନ୍ତି। ତାର ବିପଦ ସମୟରେ ତାକୁ ସାହାଯ୍ୟ ନ କରି ଅନୁକୂଳ ସମୟ ଆସିଛି ବୋଲି ତାକୁ ଅଧିକ ବିପଦରେ ପକାଇବା ପାଇଁ ଚେଷ୍ଟା କରନ୍ତି। ଅସମୟରେ ମିତ୍ରମାନେ ଯାହା ଉପରେ ଦାଉ ସାଧନ୍ତି, ସେ ମନେ କରେ ଯେ ମୋର ଉପରେ ଦୁର୍ବ୍ୟବହାର କରାଯାଇଛି, ଅନୀତି ଆଚରଣ କରାଯାଇଛି। ସେ ମୋର ମିତ୍ର ହୋଇ ମଧ୍ୟ ମୋ ଶତ୍ରୁତା ଆଚରଣ କରିଛନ୍ତି। ମାତ୍ର ପ୍ରକୃତ କଥା ହେଉଛି ଯେ ସେମାନେ ତାର ମିତ୍ର କେବେହେଲେ ନଥିଲେ, ସେମାନଙ୍କ ଉପରେ ମିତ୍ରତା କରୁଥିଲେ। ପରୀକ୍ଷା ସମୟରେ ତାଙ୍କର ଅସଲ ରୂପ ପ୍ରକାଶିତ ହେଲା। ମୂଳ କଥା ହେଉଛି, କୌଣସି ଅସାଧୁ ବ୍ୟକ୍ତିର ପ୍ରକୃତ ମିତ୍ର କେହି ନଥାନ୍ତି। ସ୍ୱାର୍ଥ ଓ ଲାଭ ଦୃଷ୍ଟିରୁ ଲୋକେ ଅସାଧୁ ବ୍ୟକ୍ତି ସହିତ ସମ୍ପର୍କ ସ୍ଥାପନ କରିଥାନ୍ତି। ସୁଯୋଗ ଆସିଲେ ସେମାନେ ଏ ସମ୍ପର୍କ ହଠାତ୍ ଲୁଚାଇ ଦେଇଥାନ୍ତି। ଚୋର ମଧ୍ୟ ଚାହେଁ ନାହିଁ ଯେ ଚୋରି ଜିନିଷ ଭାଗବଣ୍ଟୁଆଳ କରିବା ବେଳେ ତା ସାଥୀ ସେଥିରୁ କିଛି ଅଂଶ ଚୋରି କରି ନେଇଯାଉ ବା ସେହିପରି କିଛି ଅସାଧୁ ଉପାୟ ଅବଲମ୍ବନ କରୁ। ଡକାୟତ ମଧ୍ୟ ଚାହେଁ ନାହିଁ ଯେ ଦିନରାତି ବ୍ୟଭିଚାରରେ ସାହାଯ୍ୟ କରୁଥିବା ଲୋକେ ତା ଭଉଣୀ ସ୍ତ୍ରୀଙ୍କ ବିପଦଗାମୀ କରାନ୍ତୁ। ଯେବେ ଏଥିରେ କିଛି ବ୍ୟତିକ୍ରମ ଦେଖାଯାଏ, ତେବେ ମିତ୍ରତା ଶତ୍ରୁତାରେ ପରିଣତ ହୁଏ। ଏହାର ସାରମର୍ମ ଏହା ହେଲା ଯେ ସାଧୁତା ଏପରି ଏକ ଗୁଣ ଅଟେ, ଯାହା ଉପରେ ମିତ୍ରତା ତିଷ୍ଠି ରହେ।
ସମସ୍ତଙ୍କଠାରୁ ସହାନୁଭୂତି ମିଳେ ଓ ସମୟ ସମୟରେ ଲୋକେ ତାଙ୍କ ସାଧୁତାରେ ସନ୍ତୁଷ୍ଟ ହୋଇ ତାଙ୍କୁ ସାହାଯ୍ୟ ମଧ୍ୟ କରନ୍ତି। ଏହା ନିର୍ବିବାଦ ସତ୍ୟ ଯେ ସଂସାରରେ କେହି ଯଦି କିଛି ଗୋଟିଏ ବଡ଼ ସଫଳତା ଅର୍ଜନ କରିଛନ୍ତି ତେବେ ତାହା ତାଙ୍କ ବନ୍ଧୁମାନଙ୍କ ସହଯୋଗ ହେତୁ କରିପାରିଛନ୍ତି। ଯେ ବନ୍ଧୁହୀନ ସେ ଯେତେ ଯୋଗ୍ୟତା ଓ କ୍ଷମତା ସମ୍ପନ୍ନ ହେଲେ ମଧ୍ୟ କେବେ ହେଲେ କୌଣସି ସଫଳତା ହାସଲ କରିପାରିବ ନାହିଁ। ଚୋର ଓ ମିଥ୍ୟାବାଦୀ କେବେ କେବେ କିଛି ସଫଳତା ହାସଲ କରିନିଅନ୍ତି ସତ, ମାତ୍ର ତାହା କ୍ଷଣିକ ହୋଇଥାଏ। ବନ୍ଧୁହୀନ ବ୍ୟକ୍ତିଙ୍କୁ ସଫଳତା ମିଳିବା କଷ୍ଟକର ହୋଇଥାଏ। କେହି ଚାହାନ୍ତି ନାହିଁ ଯେ ତାଙ୍କ ପୁଅ ଲୋକଚକ୍ଷୁରେ ଘୃଣିତ ଓ ମିତ୍ରହୀନ ହେଉ, ମାତ୍ର ଯେଉଁ ଦିନଠୁ ପୁଅର ଛୋଟ ଛୋଟ ଦୁର୍ଗୁଣ ପ୍ରତି ଆମେ ଦୃଷ୍ଟି ନ ଦେଉ, ତା ପ୍ରତି କୌଣସି ଗୁରୁତ୍ୱ ଆରୋପ ନ କରି ଅପେକ୍ଷା କରୁ, ସେହି ଦିନଠୁ ଆମେ ତା'ର ଭବିଷ୍ୟତକୁ ଅନ୍ଧକାରମୟ କରିବାର ପଥ ସୁଗମ କରିଦେଉ। ପିଲାକାଳରେ ଏ ଅଭ୍ୟାସ 5-10 ପଇସାରୁ ଆରମ୍ଭ ହୁଏ। କିଛି ବଡ଼ ହେବା ପରେ ବହି ଖାତା କିଣିବା ନାମରେ ଘରେ କଳି ଗୋଳ କରି ଅଧିକ ପଇସା ପାଇବାକୁ ଚେଷ୍ଟା କରେ, ନହିଲେ ପକେଟରୁ ଚୋରି କରେ। ଶେଷରେ ଏ ଅଭ୍ୟାସ ବଢ଼ି ବଢ଼ି ଅଳଙ୍କାର ଆଦି ଚୋରି କରିବାରେ ପହଞ୍ଚିଯାଏ। ଅପବ୍ୟୟ କରିବାର ଅଭ୍ୟାସ ଆରମ୍ଭରେ ଅତି ଛୋଟ ହୋଇଥାଏ। ପିଲାମାନେ କିଛି ପାଇଗଲେ ସେଥିରେ କେତେକ ଅଦରକାରୀ ଜିନିଷ କିଣନ୍ତି। ପରେ ସେମାନେ ଅନେକ ବେକାର ସଉକିନି ପଦାର୍ଥ କିଣନ୍ତି। ମୌଜ ମଜଲିସ୍ କରିବାରେ ଅନେକ ପଇସା ଖର୍ଚ୍ଚ କରନ୍ତି। ଅନାବଶ୍ୟକ ଭାବେ ବଦଖର୍ଚ୍ଚ କରୁଥିବା ବ୍ୟକ୍ତି ଯେତେ ବେଶୀ ଉପାର୍ଜନ କରୁଥିଲେ ମଧ୍ୟ ସର୍ବଦା ତାଙ୍କ ଉପରେ ଧାର କରଜ ଲାଗି ରହିଥାଏ, କାରଣ ପିଲାବେଳୁ ତାଙ୍କର ଏହି ବଦ ଅଭ୍ୟାସ ବଢ଼ି ଯାଇଥାଏ।